सदा प्रभु विविध दर्शक समय भी नष्ट हो प्रभु समस्त भले रखु तो फ्रेंड्स आप मैंने समस्ते देखत आज अच्छी गोटे मोर प्रोग्राम अच्छी मोर जो भौणी अच्छी मेहंदी आज अच्छी तार बाहर चार तारीख तो से वीडियो भी मत आपी तेरे आपण मानक पुणी कथा आखुची तेरे देखो आम मैंने जाऊ मो से जो भौणी बाहर था आज तार मंगल सका आम हल्दी को जाए जाऊँ लंचा देखेबी भौणी को जहाँ भी सब वीडियो अपलोड करी वीडियो जहाँ सब क्लिक करूँ से देखेबी तो आप सब देखते वीडियो जब भल लगे तेज गोटे निश्चित भाव लाइक करेंगे आज यहाँ हूँ मोर शाढ़ी तार भाई थैंक यू
ଫ୍ରେଣ୍ଡସ୍ ଦେଖନ୍ତୁ ଆମ ଭିତରେ ଆସିଛୁ ମୁଁ ସେ ଭଉଣୀର ଆଜି ମଙ୍ଗନ ଡିନର ହେଉଛି ତ ଫ୍ରେଣ୍ଡସ୍ ସବୁ ଦେଖନ୍ତୁ ଆମ ଯାଉଛି ଗିର୍ଜା ଚର୍ଚ୍ଚ ଯାଉଛି ମୋ ଝିଅ ବି ଯାଉଛି ମୁଁ ବି ଯାଉଛି ତ ଆପଣମାନେ ସମସ୍ତେ ଦେଖନ୍ତୁ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଭିଡ଼ିଓ ଲାଇକ୍ କରିବେ ମୁଁ ବାହାଘରର ସେଠି ଗିର୍ଜାରେ ମୋତେ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେବି ତ ଠିକ୍ ଅଛି ଆପଣମାନେ ସମସ୍ତେ ଆଜି ଆମର ମୋର ଏଇଟା ଏଇ ଶାଢ଼ୀ ମୁଁ କରିଥିଲି ଆଉ ପରେ ଆପଣମାନଙ୍କ ସହିତ କଥା କହିବି ହଉ ଦେଖ ଉଠେ ଉଠେ।
ନେଇକି ରଖିବ ମୋ ପାଖରେ ହଁ ମୋ ପାଖରେ ରଖ ଟିକେ ଘୁଞ୍ଚି ଯା ଟିକେ ଘୁଞ୍ଚି ଯା ନା ସୁନାଲି ଆରେ ଟିକେ ଘୁଞ୍ଚି ଯା ରେ ଦିଅ ପଠେଇ ଦିଅ ଟିକେ ଘୁଞ୍ଚି ଆସେ ରଖ ଜଣେ ଜଣେ ଆଇଲା ଟିକେ ଆଇଲା ଟିକେ ପଛ ଦେଖ ଖୁସି ନା ବା ହଁ ହେଲା ଅଜିତ ଶେଷ ଆଉ ତାଙ୍କ ବରଘରକୁ ଆମର ଯିବାର ଅଛି ଆମେମାନେ ସବୁ ବାହାରିଛୁ ତ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିଗଲା 9ଟାରୁ ତ ଆମେମାନେ ଜଲ୍ଦି ଯାଇକି ଆସିବୁ ଆପଣମାନେ ଦେଖନ୍ତୁ ଆମେ ସେଠି ଭିଡ଼ିଓ ସବୁ କରିବି ସଦାପ୍ରଭୁଙ୍କର ବିବିଧ ଦଳ ସକାଶେ ଆମେମାନେ ବି ନଷ୍ଟ ହୋଇନୁ ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ ଏଇ କରୋନା କାଳ ମଧ୍ୟରେ ଭୟଙ୍କର ପରିସ୍ଥିତି ମୋତେ ବି ଟିକିଏ ଥଣ୍ଡା ଥଣ୍ଡା ହେଇକି ଲାଗୁଛି ତଥାପି ମୁଁ ମୋ ମେଡ଼ିସିନ୍ ଖାଇକି ଯାଉଛି ତ ଆପଣମାନେ ସବୁ ଭିଡ଼ିଓ ଦେଖିଲେ ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିବେ ନିଶ୍ଚିତ ଭାବେ ତେବେ ଆଗକୁ ଦେଖନ୍ତୁ ଆଉ କ'ଣ ଭିଡ଼ିଓ ସବୁ କ୍ଲିକ୍ କରିବୁ ପୁଣି ଆପଣମାନେ ସବୁ ଦେଖିବୁ ରଖୁଛି ପରେ କଥା ହେଉଛି